ସୂର୍ଯ୍ୟର ଭିତର କୋର ତାପମାତ୍ରା 10 ନିୟୁତ ଡିଗ୍ରୀ ସେଲସିୟସ। ପୃଥିବୀର ସବୁଠାରୁ ବିପଜ୍ଜନକ ପରୀକ୍ଷଣ ଜାଣିଛନ୍ତି କଣ, ଯୋଉଟା ସୂର୍ଯ୍ୟର ତାପମାତ୍ରା ସାଙ୍ଗରେ ସମାନ ହୋଇଯାଇଥିଲା? ପ୍ରଥମେ 1945 ମସିହାରେ ପ୍ରଥମେ ଆମ ପୃଥିବୀରେ ଯେତେବେଳେ ନ୍ୟୁକ୍ଲିୟର ଟେଷ୍ଟ କରାଯାଇଥିଲା, ଦ ଟ୍ରିନିଟି ନ୍ୟୁକ୍ଲିୟର ଟେଷ୍ଟ, 1945 ମସିହାରେ କରାଯାଇଥିଲା। ଆଉ ଯୋଉଠି କରାଯାଇଥିଲା, ସେଠି ଯୋଉ ମାଟିର ତାପମାତ୍ରା ନା 1.5 ନିୟୁତ ଡିଗ୍ରୀରେ ପହଞ୍ଚି ନା, 1.5 ନିୟୁତ ଡିଗ୍ରୀ ସେଲସିୟସ ତାପମାତ୍ରାରେ ପହଞ୍ଚିଲା, ପାଖାପାଖି ସୂର୍ଯ୍ୟର ତାପମାତ୍ରା ସାଙ୍ଗରେ ସମାନ। ତାପରେ 1961 ମସିହାରେ ରୁଷ କଲା, ତାପମାତ୍ରା ପାଖାପାଖି 10 ନିୟୁତ ଡିଗ୍ରୀରେ ପହଞ୍ଚି ଏବଂ ତାପରେ ସୁଇଜରଲ୍ୟାଣ୍ଡ 2012 ମସିହାରେ କଲା, ଯାହାର ତାପମାତ୍ରା 5 ଲକ୍ଷ ଡିଗ୍ରୀ ସେଲସିୟସ। ନିଜ ଦେଶର ଜୀବନ ବଞ୍ଚାଇବା ପାଇଁ ଏ ଯୋଉ ନ୍ୟୁକ୍ଲିୟର ଟେଷ୍ଟ ସବୁ କରୁଛନ୍ତି, ନ୍ୟୁକ୍ଲିୟରକୁ ରଖିଛନ୍ତି ଯୁଦ୍ଧ ପାଇଁ। ଆମେରିକାରେ ନିଆଁ ଲାଗିଲା ଯେ ନିଆଁ ଲିଭିବାର ନାଁ ଧରିଲା ନାହିଁ। କାହିଁକି ଧରିଲାନି? ସେମାନଙ୍କ ବୈଜ୍ଞାନିକମାନେ କେବେ ବି ତ ଚିନ୍ତା କରୁନା, ସେମାନଙ୍କର କ'ଣ, କାହାର ବି ବୈଜ୍ଞାନିକମାନେ କେବେ ଚିନ୍ତା କରୁନାହାନ୍ତି, ଯଦି ନିଆଁଟା ଲାଗିଯାଏ ତାହେଲେ ନିଆଁ ଲିଭେଇବା ସେଇଭଳିଆ ନ୍ୟୁକ୍ଲିୟର ଟେଷ୍ଟ, ମାନେ ସେଇଭଳିଆ ବମ୍ ଗୋଟା, ଯୋଉ ବମ୍ଟା ପଡ଼ିଲା ମାନେ ନିଆଁକୁ ଲିଭେଇ ଦେବ, ସେମିତି ତ କିଛି ବାହାର କରୁନାହାନ୍ତି। କିନ୍ତୁ ଏଇ ନ୍ୟୁକ୍ଲିୟର ଟେଷ୍ଟ ଯୁଦ୍ଧ ପାଇଁ, ମାରିବା ପାଇଁ ଲୋକଙ୍କୁ ବାହାର କରୁଛନ୍ତି ଅଧିକା।